ସୁସ୍ୱାଗତମ ପିଲାମାନେ। ପିଲାମାନେ, ତୁମେମାନେ ନିଜ ନିଜ ଘରେ କେମିତି ଅଛ? ଆଶା କରୁଛି ତୁମେମାନେ ନିଜ ନିଜ ଘରେ ବହୁତ ଭଲରେ ଏବଂ ବହୁତ ସୁସ୍ଥ ଥିବ। ଏହା ସହିତ ମୁଁ ହେଉଛି ବିନାୟକ ଶିକ୍ଷା ମନ୍ଦିରର ସହକାରୀ ଶିକ୍ଷୟିତ୍ରୀ ଏବଂ ଦ୍ୱିତୀୟ ଶ୍ରେଣୀର ଶ୍ରେଣୀ ଶିକ୍ଷୟିତ୍ରୀ ଅଟେ। ତ ପିଲାମାନେ, ଆଜି ଆମେ ଦ୍ୱିତୀୟ ଶ୍ରେଣୀର ଆମ ଭାଷା ଆମ ସାହିତ୍ୟର ପାଠ 9ଟି ପଢ଼ିବା। ଏହି ପାଠ 9ରେ ଆଜି ଆମେ ଅଣ୍ଡ ଓ ଅଣ୍ଢ ଶିଖିବା। ତ ପିଲାମାନେ, ଚାଲ ଏବେ ଯିବା ପାଠକୁ। ଅଣ୍ଡ ସମାନେ ଣରେ ହଳନ୍ତ ଯୁକ୍ତ ଡ ସମାନେ ଅଣ୍ଡ ହୋଇଥାଏ। ଣରେ ହଳନ୍ତ ଯୁକ୍ତ ଢ ସମାନେ ଅଣ୍ଢ ହୋଇଥାଏ। ବର୍ତ୍ତମାନ ଆମେ ଏହି ଅଣ୍ଡ ଏବଂ ଅଣ୍ଢ ଲଗାଇ କିଛି ନୂତନ ଯୁକ୍ତାକ୍ଷର ଶିଖିବା। ଏଣ୍ଡୁଅ, ଶୁଣ୍ଢ। ଆସ ଶବ୍ଦ ଗଢ଼ିବା। ହାଣ୍ଡି, ଦଣ୍ଡି, ଖଣ୍ଡି, ମୁଣ୍ଡ, ଏଣ୍ଡୁରି, ମାଣ୍ଡିଆ, ଧାନ କେଣ୍ଡା, ମଣ୍ଡା ପିଠା, କୁଣ୍ଡ, ଷଣ୍ଢ, ଷଣ୍ଢା, ମେଣ୍ଢା, କଣ୍ଢେଇ, ଷଣ୍ଡୁଆସି, ମେଣ୍ଢା ଛୁଆ, ହାତୀ ଶୁଣ୍ଢ। ତ ପିଲାମାନେ, ଆମେ ଏହି ପାଠ 9ରେ ଏକ ଗପଟିଏ ପଢ଼ିବା। ଏହି ଗପରେ ମୁଖ୍ୟତଃ ଅଣ୍ଡ ଓ ଅଣ୍ଢକୁ ଲଗାଇ ବହୁତ ଗୁଡ଼ିଏ ଶବ୍ଦ ଅଛି, ତାହାକୁ ଜାଣିବା, ମନେ ରଖିବା ଏବଂ ଅଭ୍ୟାସ କରିବା। ତ ପିଲାମାନେ, ଚାଲ ଯିବା ଏକ ସୁନ୍ଦର ଗପକୁ। ପଣ୍ଡା ସାହିରେ ମେଣ୍ଢା ପଲ। ଦିନେ ଗଣ୍ଡେଇ ନାନୀଙ୍କର ମେଣ୍ଢା ପଲ ବଡ଼ କାଣ୍ଡ କଲେ। ସେମାନେ ପଡ଼ୋଶୀଙ୍କ ବଗିଚାକୁ ଷଣ୍ଢ ଭାଙ୍ଗିଥିବା ବାଟ ବାଟେ ପଶିଗଲେ। ଅର୍ଥାତ୍ ପଡ଼ୋଶୀ ଏକ ସୁନ୍ଦର ବଗିଚାଟିଏ କରିଥିଲେ, ଯେଉଁ ବଗିଚାର ବାଡ଼କୁ କିଏ ଭାଙ୍ଗି ଦେଇଥିଲା? ଷଣ୍ଢ ଭାଙ୍ଗି ଦେଇଥିଲା। ସେହି ବାଟେ ସେହି ମେଣ୍ଢା ପଲ ପଶିଗଲେ। ତାଙ୍କର ସବୁ ପିଆଜ ଷଣ୍ଢା ଖାଇଦେଲେ। ଯେହେତୁ ତାଙ୍କ ପଡ଼ୋଶୀ ପିଆଜ ଗଛ ଲଗାଇଥିଲେ, ତାହାର ଷଣ୍ଢା ସବୁ ମେଣ୍ଢାମାନେ ଖାଇଦେଲେ। ଏଠିରେ ପଡ଼ୋଶୀ ଜଣଙ୍କର ମୁଣ୍ଡକୁ ରାଗ ଉଠିଲା, କାରଣ ତାଙ୍କର ଏତେ ମୁଖ୍ୟ କେତେ ପରିଶ୍ରମ କରି ସେ କରିଥିଲେ, ତାକୁ ସେ ଯେମିତି ଖାଇଦେଲେ ମେଣ୍ଢାମାନେ। ତ ପଡ଼ୋଶୀ ବହୁତ ଜୋର ରାଗିଗଲେ ଏବଂ ମେଣ୍ଢା ପଲ ବଗିଚା ଲଣ୍ଡଭଙ୍ଗ କରିବା ଦେଖି ସହିପାରିଲେ ନାହିଁ। ଗୋଟିଏ ଲାଠି ଆଣି ମେଣ୍ଢାକୁ ଗାଁ ଦାଣ୍ଡ ଆଡ଼କୁ ଗୋଡ଼ାଇ ନେଇଗଲେ। କାରଣ ସେ ଯଦି ନ ବାଡ଼େଇକି ନ ପଠେଇଥାନ୍ତେ, ତାହେଲେ କ'ଣ ହେଇଥାନ୍ତା ନା ତାଙ୍କର ଆଉ ଯେତକ ପିଆଜ ଥିଲା, ତାକୁ ସମସ୍ତ ତାର ପିଆଜର ଷଣ୍ଢା ଗୁଡ଼ିକ ଖାଇ ଦେଇଥାନ୍ତେ। ତେଣୁ ସେ ତାକୁ ବାଡ଼େଇକି ଗାଁ ଦାଣ୍ଡ ଆଡ଼କୁ ପଠେଇଦେଲେ। ଷଣ୍ଢ ଶେଷରେ ମେଣ୍ଢାପଲ ଗଣ୍ଡରପୁରର ପଣ୍ଡା ସାହି ଆଡ଼କୁ ଉହୁଡ଼ିଗଲେ, ଅର୍ଥାତ୍ ସେପଟକୁ ପଳାଇଗଲେ। ପଣ୍ଡା ସାହିର ରାମଚଣ୍ଡୀ ଠାକୁରାଣୀ ବାଡ଼ିରେ ଅମୃତଭଣ୍ଡା ଚାଷ ହୁଏ। ମେଣ୍ଢାପଲ ଅମୃତଭଣ୍ଡା ବାଡ଼ିରେ ପଶିବା ଦେଖି ଭୂଷଣ୍ଡ ପଣ୍ଡା ଲାଠିଟି ଧରି ମେଣ୍ଢାକୁ ଭଣ୍ଡାରୀ ସାହି ଆଡ଼କୁ ତଡ଼ିଦେଲେ। କାରଣ ସେ ଯଦି ମେଣ୍ଢାକୁ ନ ତଡ଼ିଥାନ୍ତେ, ତାହେଲେ କ'ଣ ହେଇଥାନ୍ତା ନା ସେ ଅମୃତଭଣ୍ଡାର ଗଛ ମଧ୍ୟ ସବୁ ତ ଖାଇ ଦେଇଥାନ୍ତେ, ନଷ୍ଟ କରିଦେଇଥାନ୍ତେ। ସେଥିପାଇଁ କିଏ ବାଡ଼ିକି ପଠେଇଦେଲେ? ଭୂଷଣ୍ଡ ପଣ୍ଡା। ତାପରେ ଆଗରେ ତାଳଦଣ୍ଡା କେନାଲ ଥିବାରୁ ମେଣ୍ଢାମାନେ ଆଗକୁ ଯାଇପାରିଲେ ନାହିଁ। ତ ପିଲାମାନେ, ଏହା ଥିଲା ଆମର ଏକ ଗପ। ଏହି ଗପରେ ଆମେ ବହୁତ ଗୁଡ଼ିଏ ଅଣ୍ଡ ଓ ଅଣ୍ଢକୁ ଲଗାଇ ଶବ୍ଦ ଜାଣିଲେ। ଏହି ଶବ୍ଦକୁ ତୁମେମାନେ ପୁନଃ ବାଛ, ବାଛିକି ତାହାକୁ ଅଭ୍ୟାସ କର। ଏହା ସହିତ ଆମେ ଏହି ଗପରେ ଏକ ସୁନ୍ଦର ଗୀତଟିଏ ଗାଇବା ଏବଂ ତାହାକୁ ଅଭ୍ୟାସ କରିବା। ଗୁରୁଣ୍ଡି ଗୁରୁଣ୍ଡି ମାଧବ ଗଲା, କଣ୍ଢେଇକୁ ତାର ଖୋଜି ଆଣିଲା। ଅର୍ଥ ସାଧାରଣତଃ ଛୋଟ ପିଲାମାନେ ଚାଲିପାରନ୍ତି ନାହିଁ, ଏଣୁ ସେମାନେ ଆଣ୍ଠୁ ପକାଇ କିଛି ଆଗକୁ ଯିବା ପାଇଁ ଚେଷ୍ଟା କରନ୍ତି। ତ ଏହି ଆଣ୍ଠୁ ପକାଇ ଧୀରେ ଧୀରେ ଆଗକୁ ଯିବାକୁ ହିଁ କହିଥାଏ ଆମେ କ'ଣ କହିଥାଉ? ଗୁରୁଣ୍ଡିବା କହିଥାଉ। ତ ମାଧବ ହେଉଛି ଗୋଟିଏ କୁନି ପିଲାଟିଏ ଯିଏକି, ତାହେଲେ ମାଧବ ହେଉଛି ମଧ୍ୟ ତୁମ ପରି ଏକ କୁନି ପିଲାଟିଏ, ଯିଏକି ଯାହାର କଣ୍ଢେଇଟି ହଜି ଯାଇଥିଲା। ତେଣୁ ସେ ଗୁରୁଣ୍ଡି ଗୁରୁଣ୍ଡି ଯାଇ ତାର କଣ୍ଢେଇଟିକୁ, ମାନେ ମନ ପସନ୍ଦର ଜିନିଷଟିକୁ ଖୋଜି ଆଣିଥିଲା। ମେଣ୍ଢା ଛୁଆ ଖାଏ ଫସଲ କେଣ୍ଡା, କଣ୍ଡୁରି ଖାଇଲା ଅଥାର ମଣ୍ଡା। ଅମୃତଭଣ୍ଡାର ବହୁତ ଗୁଣ, ମାଟି ହାଣ୍ଡି ଭାଙ୍ଗେ ପଶିଲେ ଲୁଣ। ଅର୍ଥ ଅମୃତଭଣ୍ଡାର ବହୁତ ଗୁଣ, ଅର୍ଥ ଶରୀର ପାଇଁ ସେ ବହୁତ ଭଲ। ଆମେ ତାକୁ ଖାଇବା ଦ୍ୱାରା ଆମକୁ ରୋଗ ହୋଇନଥାଏ। ଏହା ସହିତ ତୁମେମାନେ ମାଟି ହାଣ୍ଡି ଆଶା କରୁଛି ଦେଖିଥିବ। ସେଇ ମାଟି ହାଣ୍ଡି ମୁଖ୍ୟତଃ ନଷ୍ଟ ହୋଇନଥାଏ, କିନ୍ତୁ କେମିତି ନଷ୍ଟ ହୋଇଥାଏ? ଯଦି ତା ଭିତରେ ଆମେ ଯଦି ଲୁଣ ପଶାଇଦେବା, ତାହେଲେ ମାଟି ହାଣ୍ଡିଟି ଖୁବ୍ ଶୀଘ୍ର ନଷ୍ଟ ହୋଇଯାଇଥାଏ। ତ ପିଲାମାନେ, ଗୀତଟି କେମିତି ଲାଗିଲା? ତୁମେମାନେ ଏହି ଅଣ୍ଡ ଓ ଅଣ୍ଢକୁ ଲଗାଇ ସମସ୍ତ ଶବ୍ଦକୁ ବାରମ୍ବାର ପଢ଼, ଏହି ବାକ୍ୟକୁ ମନେ ରଖ। ଏହା ସହିତ ଆଜି ଆମେ ପଢ଼ିଲେ ପାଠ 9ରେ ଦୁଇଟି ନୂତନ ଯୁକ୍ତାକ୍ଷର, ତାହା ହେଉଛି ଅଣ୍ଡ ଏବଂ ଅଣ୍ଢ। ବର୍ତ୍ତମାନ ତୁମମାନଙ୍କ ପାଇଁ ଗୃହକର୍ମ ହେଉଛି ଅଣ୍ଡ ଓ ଅଣ୍ଢକୁ ଲଗାଇ ଅନ୍ୟ ନୂତନ ଶବ୍ଦ ସଂଗ୍ରହ କର ଏବଂ ତାହାକୁ ମନେ ରଖ। ଏହା ସହିତ ସାହିତ୍ୟ ବହିର ପୃଷ୍ଠା 25ରେ ଥିବା ତୁମ ପାଇଁ କାମର ସମସ୍ତ କାର୍ଯ୍ୟ ଗୁଡ଼ିକ କର। ତ ପିଲାମାନେ, ଏତେ ସମୟ ଧରି ଜଡ଼ିତ ହୋଇ ରହିଥିବାରୁ ଧନ୍ୟବାଦ।